हाय फ्रेंड्स, जय मन संगले। आज मोर आ गोटे ब्लॉग एटा शूट करवा लै जाउ छे। जेंटा हला मुई जते बेले शांत थली पढ़ो थली जेन सेन के नवा लै जाउ छे, सेते लै चलो देखमा आग दे काना काना होछे केंदा होछे हमर स्कूल। एरे बाहर जे छे पूरा घरु देखो केंदा एरिया होछे पूरा छुट्टिया गाय ता मोर छुट्टी त पराय जड़े मोर घर जेसे हमर पूरा देखि को फट के छट्टे ଏଇଟା ହେଉଛି ଆମର ସାଇ ମନ୍ଦିର। ଦେଖିପାରୁଥିବ ମନ୍ଦିର ତ ବନ୍ଦ ଅଛେ। ଏଇଟା ମେନ୍ ରାସ୍ତା ଗୋଟେ ହେଇଛି ଛୁଟିଆଟେ ଦୋକାନ ଗାଁ କେତେ ବାହାର ଭରିଛେ କରୁଥିବ। ଏଇଟା ମୁଇଁ ଗାଁ ପୁରା ବାହାରି ଯାଇଛେ। ଇଆଡ଼େ କ୍ଷେତ ମାନେ ଅଛେ ଦେଖ କେନ୍ତା, ପାହାଡ଼ ବି ପାଖେ ଅଛେ ଆମର ଗାଁର ପୁରା। ଟିକେ ଦେଖିପକ ସେ ଖଜୁର ଗଛ ଯେନ୍ ଅଛେ ସେଟା ଆମର ବନ୍ଦ ହେ। ଏଇଟା ଆମର ପୁଲିଆ ଯେସୁଁ ମାନେ ବ୍ରିଜରେ ଏଛେନ୍ ତ କେହି ନ ସେଥିର୍ଲାଗି ଯାଉଛେଁ। ଏଇଟା ସେ ରାସ୍ତା ହେ ସ୍କୁଲ ଯିବାର ଲାଗି, ସେନୁ ଟିକେ ଟିକେ ଦେଖ ଦେଖୁଥିବା ଦେଖିବ କହ କେନ୍ତା ଆମ୍ବୁରେ ଅଛେ ଇନ। ଏଇଟା ଜାମ ଗଛ ବି ବହୁତ ଆମ ଫଲସି, ବହୁତ ଜାମ ବି ବହୁତ ଖାଇସୁ ଆମେ। ସେ ସ୍କୁଲ ଯିବାର ରାସ୍ତା ହେ ଦେଖି ପଡ଼ୁଥିବା ଏଇଟା ଯାଉଛେ ଆମେ। ବହୁତ ଦିନ ବାଦ ଏଇଟା ସ୍କୁଲ ଯାଉଛେ, ଟିକେ ଦେଖମା କେନା କେନା ବନେଇଛେ ଯେ ଦେଖିପକ କେନା ଗାଚା ଖେଳୁଛନ୍। ଏଇଟା ହାଏ ହାଏ କହ, ହାଏ ହାଏ କହ, ପଇସା ପଡ଼ିଛେ କେତେ କେତେ ଅଛେ। ଏଇଟା ଗାଚା ଚାଲିଛେ ଡଙ୍ଗା ଉଡ଼ି ଦେଲେନ। ଏଇଟା ସେ ପିଲାମାନେ ପୁରା ବହୁତ ପଇସା ପଡ଼ିଛେ ୟାର ଏଛେନ୍ ଦେଖୁ ମହେଶ ନେଇ ପାରବେ କିନି। ପ୍ଲାନିଂ ଚାଲିଛେ କେନ୍ତା ଉଡ଼ାବେ ଯେ ଦେଖୁ ଟିକେ ଉଡ଼େଇ ପାରବେ କିନି। କାଁ କରୁଛୁ ବୋ ଏଇନେ ଏକଲା ବାବୁ? ଏଇଟା ତ ପହଞ୍ଚିଛେ ଆମର ପ୍ରାଇମେରୀ ସ୍କୁଲ, ଯେନ କି ମାନେ ଏକ ନୁ ପାଞ୍ଚ କ୍ଲାସ ତକ ଥିଲା। ମୋର ସାଙ୍ଗେ ଦେଖିପକ କିଏ ଗୋଟେ ଅଛନ୍ ବାବୁ ଛାଟେ। ସ୍କୁଲ ଯେନ କି ମାନେ ଏକ କ୍ଲାସ ନୁ ତିନି କ୍ଲାସ ତକ ଆମେ ଏଇ ରୁମ୍ରେ ପଢ଼ିଛୁ। ଟୋଟାଲ ପାଞ୍ଚ କ୍ଲାସ ତକ ଅଛେ ବାକି। ମହାତ୍ମା ଗାନ୍ଧୀ କକ୍ଷ ଆମେ ଯେତେବେଳେ ପଢ଼ୁଥିଲୁ ପାଞ୍ଚ କ୍ଲାସ ସେଇଟା ମାନେ ବନେଇଥିଲା ସେତେବେଳେ। ଦେଖିଲା ତ ଏଇଟା ଆମର ସ୍କୁଲ ଥିଲା, ଏନେ କି ଏକ କ୍ଲାସ ନୁ ତିନି କ୍ଲାସ ତକ ମୁଇଁ ରୁମ୍ରେ ପଢ଼ିଥିଲି। ଆଉ ଦେଖାଉଛେ କେନ ଚାରି ପାଞ୍ଚ ଯେନ ପଢ଼ିଥିଲି ସେ ରୁମ୍ ମାନକେ ଅଛନ୍ ଦେଖାମି। ଏଇଟା ସେ ରୁମ୍ ହେ ଯେନ୍ ଆମେ ଏଇନ ଚାରି କ୍ଲାସରେ ପଢ଼ୁଥିଲୁ ଆଉ ଏଇଟା ପାଞ୍ଚ କ୍ଲାସରେ ପଢ଼ିଥିଲୁ। ଏଛେନ୍ ତ ଏ ରୁମ୍ ମାନେ ଟିକେ ଛେନି ରୁମ୍ରେ ଆଉ ପଢ଼ାପଢ଼ି ନେଇ ହେବା ଦେଖିବ ଟିକେ କେନ୍ତା ହେଇଯାଇଛେ ରୁମ୍ ପୁରା। ମୋର ବୁତା ବାହାରିବ ରୁମ୍ ବି କେନ୍ତା ଅଛେ ରୁମ୍ ଟିକେ ଦେଖେଇ ଦଉଛେ। ଓ ମାଇ ଗଡ୍, ବହୁତ ଦିନ ବାଦ ଆଉଛେ ଏଇଟା ରୁମ୍ ମାନେ। ଏତେ ଆମେ ଖେଳୁଥିଲୁ ଏଇଟା ଠିକ୍ ଥିଲା ଯେତେବେଳେ ପଢ଼ୁଥିଲୁ ବନଉଥିଲୁ। ଆଉ ଗୋଟେ ମସ୍ତ ଜିନିଷ ଦେଖାବାର ଲାଗି ଯାଉଛେ ଯେନ୍ତା କି ଆମେ ଯେତେବେଳେ ସାନ ସାନ ଥିଲୁ ନା ଟିକେ ନାପି ହଉଥିଲୁ କେତେ ହାଇଟ କାହାର କେତେ ହାଇଟ ଅଛେ ଏଇଟା ଦେଖିବ କେତେ ଅଛି ମାନେ ପୁରା। ଏଇଟା 70 ସେଣ୍ଟିମିଟର
କେତେ ଫୁଟା ବାଜି ତ ସେତେ ବେଳେ ଏଇଟା ଅଙ୍ଗନବାଡ଼ି ନେଇ ଥାଇ ଅଙ୍ଗନବାଡ଼ି ଆମର ଇନ ଥିଲା ଏଇଟା ନଥିଲା ବାକି ସେଟା ତ ଧସ୍କେଇ ଦେଇଛନ୍ ଆଉ ଫେର୍ ଏଇଟା ସାମାନ କରି ଦେଇଛନ୍ ସରି ଏଇଟା ଅଙ୍ଗନବାଡ଼ି କହୁଥିଲି ଏଇଟା ବି ମାନେ ଚେଞ୍ଜ କରି ଦେଇଛନ୍ ଏବେ ଏଇଠାନେ ଏଇଟା ହେଉଛି ସେ ଅଙ୍ଗନବାଡ଼ି ଯେନ୍ତା କି ଦେଖିପାରୁଥିବ ଭୀମ ବନାଲା ଅଛେ ଆଉ ଏଇଟା ଛୁଆମାନଙ୍କର ଲାଗି ଦିନ ଏଇଟା ବହୁତ ଦିନ ବାଦ ଏଇଟା ଆଇଛନ୍ ସେଥିଲେ ବହୁତ ଟିକେ ଖୁସି ଲାଗୁଛେ ଲେକିନ୍ ସାଙ୍ଗମାନେ ତ କେନି ନ ଏକଲା ଆସିଛେ ଦେଇ ପଡ଼ୁଥିବା ରୁମ୍ ମାନେ ଏଇଟା ତ ନୂଆ ନୂଆ ବନିଛେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ନେଇଥାଏ କିଛି ଏଇଟା ହେଉଛି ଟଏଲେଟ୍ ଲାଟ୍ରିନ୍ ସବୁ ଅଛି ଆମେ ଯେତେବେଳେ ପଢ଼ୁଥିଲୁ ସେ ନିକେ ୟୁଜ୍ କରୁଥିଲୁ ଏଇଟା ତ ନିଏ ବନିଥାଏ ସେତେବେଳେ ସେଇଟା ୟୁଜ୍ କରୁଥିଲୁ ସଫା ବି ଡେଲି କରୁଥିଲୁ ପୁରା ବାନ୍ଧରେ ବି ଏଇଟା ଦେଖୁଥିଲୁ ଏ ଜାଗା ପୁରା ଏନ୍ତା ଖାଲି ଥିଲା ବାକି ଇଆଡ଼େ ବହୁତ ଖେଳୁଥିଲୁ ସାରିଦେଲି ନ ବାକି ଆଉ କାଣା କାଣା ଅଛି ଟିକେ ଦେଖିଦେମା ଆମେ ଯେତେବେଳେ ପଢ଼ୁଥିଲୁ ଏ ଗଛ ବି ଦେଖିପାରୁଥିବ ଏଇଟା ପୁରା ବହୁତ ପଡ଼ୁଥିବ ଏଇଟା ଆମର ଗ୍ଲୋବ୍ ଥିଲା ଯେନ୍ଟାକି ଆମେ ସାନ ଥିଲୁ ବୋଲେ ତ ସବୁ ଭଲ ଥିଲା ଏଇଟା ମାନେ ନୂଆ ନୂଆ ଆଣିଥିଲେ ଯେନ୍ ସେଥିରେ ମ୍ୟାପ୍ ତ କିଛି ନିନ ଗାଁ ଖାଲି ଆଉ ଦେଖାଉଛେ ଆମେ ଯେନ୍ଟାକି ନଲକୁଆଁ ପାଣି ପିଇବାର ଲାଗି ଯାଉଥିଲୁ ସେ ନଲକୁଆଁ ନିକେ ନେଇକରି ଟିକେ ଏଇଟା ସେ ନଲକୁଆଁ ଥିଲା ଛୁଆମାନେ ତ ଏଇନା ପୁରା ସଫା କରି ଦେଇଛନ୍ ଏଇଟା ନା ଖେଲସନ୍ ଲେଖା ଲାଗୁଛି ଯେତେବେଳେ କ୍ଲାସ୍ ଟାଇମ୍ ଥି ତ ମୁଇଁ ନେଇ ଆସି ନହେଲେ ଦେଖିଥିତି କେନ୍ତା ଛୁଆମାନେ ଅଛନ୍ କେନ୍ତା ଖେଲସନ୍ କେନ୍ତା କରସନ୍ଟା ସାରିଦେଲି ସେନ୍ ବାହାରୁଛେଁ